ମାସ ପୂର୍ବରୁ ଭକ୍ତଙ୍କୁ ଦର୍ଶନ ଦେଲେ ମହାଲକ୍ଷ୍ମୀଙ୍କ ବାହନ। ମାଙ୍କ ପହଡ଼ ପଡ଼ିବା ସମୟରେ ହଠାତ୍ ମାଙ୍କ ଗର୍ଭଗୃହରେ ପହଞ୍ଚିଲା ପେଚା। ମାଙ୍କ ବାହନ ପେଚାକୁ ଦେଖି ପୂଜାରୀମାନେ ମାଙ୍କ ପ୍ରସାଦ ଖାଇବାକୁ ଦେଇଥିଲେ। ମହାଲକ୍ଷ୍ମୀଙ୍କ ବାହନ ଆସି ପହଞ୍ଚିଛି କେନ୍ଦୁଝରର କାଶୀପୁରର ମହାଲକ୍ଷ୍ମୀଙ୍କ ମନ୍ଦିରରେ। ଏ ଖବର ଜାଣିବା ପରେ ମାଙ୍କ ବାହନକୁ ଦର୍ଶନ କରିବା ପାଇଁ କାଶୀପୁରବାସୀଙ୍କ ସୁଅ ଛୁଟିଛି। ସକାଳୁ ମୋବାଇଲରେ ଦେଖିଲା ପରେ ଆମେ ବହୁତ ଖୁସି ହେଇଥିଲୁ, ଆଉ ତାପରେ ଆସିକି ଦେଖିକି ଗଲୁ ସକାଳୁ, ପୁଣି ଏଲା ଆଉ ଥରେ ଆସିଥିଲୁ ଦେଖିବା ପାଇଁ ଯେ କିନ୍ତୁ କବାଟ ବନ୍ଦ ହେଇଛି। କିନ୍ତୁ ଯାହା ହେଉ, ଏଇ ପଞ୍ଚୁକ ସମୟରେ ଆଉ ଏଇଭଳିଆ ଦୃଶ୍ୟ ଦେଖିବା ଆମ କାଶୀପୁର ପାଇଁ ବହୁତ ଶୁଭ କଥା। ଯାହା ହେଉ, ଠାକୁର ଏଇଠି ଅଛନ୍ତି ବୋଲି ଆମେ ଜାଣିପାରୁଛୁ, ଲକ୍ଷ୍ମୀ ଅଛନ୍ତି ନିହାତି ଆମର କାଶୀପୁରରେ, ଆଉ ଆମର କେଉଁଝରରେ ବି ଉନ୍ନତି ହେବ, ଆମ କାଶୀପୁରରେ ବି ଉନ୍ନତି ହେଉ, ସମସ୍ତଙ୍କର ଉନ୍ନତି, ଆଉ ଆମେ ବହୁତ ଖୁସି। ପହଡ଼ ଟାଇମ୍ରେ ଆମର ଯେଉଁ ମାଆଙ୍କ ବାହନ ସେ ଆସିଲେ, ଆଉ ନନାମାନେ ତାଙ୍କୁ ସୁରକ୍ଷିତ ରଖିଲେ, ଆଉ ତାପରେ ଆମକୁ କହିଲେ, ତାପରେ ସମସ୍ତେ ଲୋକ ବହୁତ ଦୂର ଦୂରରୁ ଆସିକି ଦେଖୁଛନ୍ତି। ପୂଜା ତ ବହୁତ ଭିଡ଼ ଥିଲା, ଆଉ ଲୋକ ପ୍ରବଳ ଭିଡ଼, ସମସ୍ତେ ବି ଦେଖିବା ପାଇଁ ଆସିଥିଲେ। ଆଉ ପେଚାକୁ ଫୁଲ ଚନ୍ଦନ ସବୁ ଦେଇ ତାକୁ ପୂଜା କରୁଛନ୍ତି। ସିଏ ସେଠୁ ଯାଇନି, ତା ସ୍ଥାନରେ ହିଁ ସିଏ ଅଛି, ସିଏ ଯାଇନି। ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ମାଆଙ୍କ ମନ୍ଦିର ଆଗରୁ କେବେ ବି ପେଚା ଆମେ ଦେଖିନଥିଲୁ। ମାଆଙ୍କ ମନ୍ଦିର ହେଲା ପରେ ଏଇ ମାଣବସା ଗୁରୁବାର ଆରମ୍ଭ ହଉ ହଉ ସେ ମାଆଙ୍କ ବାହନ ହିସାବରେ ସେ ଆସିକି ମନ୍ଦିରରେ ଅଛନ୍ତି। ଆମେ ଆମ କାଶୀପୁରବାସୀ ପାଇଁ ଭଲ ଶୁଭ ଦିନ, ଭଲ ଦିନ ଗୋଟେ ଆସିଛି। ହଠାତ୍ ମାଆଙ୍କର ପହଡ଼ କରିବା ଟାଇମ୍ରେ ହଠାତ୍ ପେଚାଟି ଆସିକି ମାଆଙ୍କ ମନ୍ଦିରର ଗର୍ଭଗୃହ ଭିତରେ ପ୍ରବେଶ କଲା, ଆଉ ହଠାତ୍ ଆମେ ଦେଖିକି ପେଚାଟିକୁ ଉଦ୍ଧାର କରି ତାକୁ ମାଆଙ୍କ ପାଖରେ ମାଆଙ୍କର ଭୋଗ ତାକୁ ଖାଇବାକୁ ଦେଲୁ। ଆଉ ଆଜି ସକାଳେ ମନ୍ଦିର ଖୋଲିବା ପରେ ପେଚାଟିକୁ ଆମେ ରଖିଥିଲୁ, ସେ ଭିତରେ ସିଏ ମାଆଙ୍କ ପାଖରେ ଶରଣ ପଶିଥିଲା, ଆଉ ହଠାତ୍ ସକାଳେ ଶହ ଶହ ଭକ୍ତଙ୍କର ସୁଅ ଛୁଟିଥିଲା। ସେମାନେ ମାଆଙ୍କର ବାହନ ପେଚାକୁ ଦେଖିବା ସହିତ ମାଆଙ୍କର କୃପାଲାଭ କରି ଆନନ୍ଦରେ ଘରକୁ ଗଲେ। ଇଏ ଆଜ୍ଞା, ଇଏ ଏକ ମହାନ ଜିନିଷ, କାହିଁକିନା ମହାଲକ୍ଷ୍ମୀଙ୍କର ବାହନ ପେଚା ଇଏ ହଠାତ୍ ଆସି ମାଆଙ୍କ ନିକଟରେ ପହଞ୍ଚିବା, ଇଏ ଅଲୌକିକ ଦୃଶ୍ୟ ଆଜ୍ଞା। ଲକ୍ଷ୍ମୀଙ୍କ ସମ୍ମୁଖରେ ଗତ ରାତି ସମୟରେ ଆସି ଉଭା ହୋଇଛି ବାହନ ପେଚା। ମା ଲକ୍ଷ୍ମୀଙ୍କ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା, ଏବଂ ସେଠାରେ ଆସି ଉଭା ହୋଇଥିବା ମା ଲକ୍ଷ୍ମୀଙ୍କ ବାହନକୁ ମଧ୍ୟ ଦର୍ଶନ କରିଥିଲେ ଭକ୍ତ। ଏହି ଦୃଶ୍ୟକୁ ଦେଖି ଶ୍ରଦ୍ଧାଳୁମାନେ ଭାବବିହୁଳ ହୋଇପଡ଼ିଥିଲେ, ଏପରିକି କିଛି ଶ୍ରଦ୍ଧାଳୁ ପେଚାକୁ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା, ଓ ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କିଛି ସମୟ ପରେ ପେଚାଟି ସେଠାରେ ଉଭାନ ହୋଇଯାଇଥିଲା, ତେବେ ମହାଲକ୍ଷ୍ମୀଙ୍କ ପାଖେ ହଠାତ୍ ଆସି ପେଚା ପହଞ୍ଚିବା ଏକ ଅଲୌକିକ ଦୃଶ୍ୟ ବୋଲି କୁହାଯାଉଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।